ଏହି ଚ୍ୟାନେଲ ତରଫରୁ ରାଇଯୁଗବାସୀ ଏବଂ ପ୍ରତ୍ୟେକ ଚ୍ୟାନେଲକୁ ଭଲ ପାଉଥିବା ବ୍ୟକ୍ତିମାନଙ୍କୁ ନମସ୍କାର। ହଁ, ଆଜିର ଏହି ଭିଡ଼ିଓଟି ଗୋଟିଏ ଦୁଃଖଦ ଘଟଣା ପାଇଁ ବନାଯାଇଛି, ଯାହା ଆମ ଖଜୁରୀ ସାହିର ଝିଅ ଟିକି, ତାଙ୍କର ଦେହ ଖରାପ ଥିଲା ଆଉ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ବ୍ରହ୍ମପୁର ନିଆଯାଇଥିଲା, କିନ୍ତୁ କୌଣସି ପ୍ରକାରେ ତାଙ୍କର ସୁସ୍ଥତା ହୋଇପାରିଲା ନାହିଁ ଆଉ ଶେଷରେ ତାଙ୍କର ଦେହାନ୍ତ ହୋଇଯାଇଛି। ବର୍ତ୍ତମାନ ସେମାନେ ତାଙ୍କ ପରିବାର ବର୍ଗ ତାଙ୍କୁ ପୁଣି ଥରେ ତାଙ୍କର ମୃତ୍ୟୁ ପରେ ଗାଁକୁ ନେଇ ଆସୁଛନ୍ତି ଆଉ ତାଙ୍କର ଦେହାନ୍ତ ହୋଇଯାଇଛି। ଟିକି ଝିଅଙ୍କ ପାଇଁ, ଖଜୁରୀ ସାହି ଟିକି ଝିଅଙ୍କ ପାଇଁ ମୁଁ ଅନୁରୋଧ କରିବି, ବିନତି କରିବି ଯେ ତାଙ୍କର ପରିବାର ବର୍ଗଙ୍କ ପାଇଁ ମଧ୍ୟ ସମସ୍ତେ ପ୍ରାର୍ଥନା କରନ୍ତୁ ଏବଂ ଟିକି ଝିଅଙ୍କର ଆତ୍ମାର ସଦ୍ଗତି ପାଇଁ ନିଶ୍ଚୟ ଭାବେ ପ୍ରାର୍ଥନା କରିବେ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏହି ଭିଡ଼ିଓଟି ସେୟାର କରିନିଅନ୍ତୁ।